ଶିଶୁକୁ ପ୍ରଚଣ୍ଡ ପ୍ରହାର। ଭାଷାର ମର୍ଯ୍ୟାଦା ଭୁଲି ବ୍ୟାକଫୁଟରେ ଦଳ, ଯେତେ ସଫେଇ ଦେଲେ ବି ଟଳୁନି ବିପଦ। ସଫେଇ ନୁହେଁ, କ୍ଷମା ମାଗିବା ଜିତରେ ବିଜେପି ଅଟଳ। କଂଗ୍ରେସ ପାଇଁ ବୁମେରାଙ୍ଗ, ପଦ୍ମ ପାଇଁ ସୁଯୋଗ। ସଫେଇ ପରେ ସଫେଇ, ଯେତେ ସଫେଇ ଦେଲେ ବି ଟଳୁନି ବୁମେରାଙ୍ଗ ବିପଦ। ଯେତେ ଚେଷ୍ଟା କଲେ ବି ତୁଣିରକୁ ଫେରୁନି ଶବ୍ଦର ତୀର। କଂଗ୍ରେସ ଦଳ ପାଇଁ ମହାସଙ୍କଟ ସୃଷ୍ଟି କରିଛି ଶୀର୍ଷ ନେତାଙ୍କ ବିବାଦୀୟ ବୟାନ। ଯେଉଁ ଟିପ୍ପଣୀକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଲାଗି ରହିଛି ତାହା ଆପଣଙ୍କୁ ଅଛପା ନାହିଁ। ଦଳ ସଭାପତିଙ୍କ ମୁହଁରୁ ନିର୍ବାଚନ ସଭାରେ ବାହାରି ଯାଇଥିବା ମନ୍ତବ୍ୟ ଦଳକୁ ପାଲଟା ଦଂଶନ କରୁଛି। ଏପରିକି ମହାସଙ୍କଟର ମୁକାବିଲା କରିବାକୁ ଦଳ ସୁପ୍ରିମୋଙ୍କ ପ୍ରୟାସ ବି ଫେଲ୍ ମାରିଛି। ନିର୍ବାଚନ ସମୟରେ ବାରମ୍ବାର ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଟିପ୍ପଣୀ ଦଳ ପାଇଁ କାଳ ସାଜୁଛି, ଯାହା ପୂର୍ବ ନିର୍ବାଚନ ଫଳାଫଳରୁ ପ୍ରମାଣିତ ହୋଇଛି। ଯେତେବେଳେ ନିର୍ବାଚନ ସଭାରେ କଂଗ୍ରେସ ନେତା ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଅଶୋଭନୀୟ ଟିପ୍ପଣୀ ଦେଇଛନ୍ତି, ତାହା ଦଳ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ସର୍ବପୁରାତନ ଦଳ ପ୍ରତି ଦେଶବାସୀଙ୍କ ସମର୍ଥନ ହ୍ରାସ ପାଇଛି। ଦଳର ଦୟନୀୟ ସ୍ଥିତି ପାଇଁ ଦଳୀୟ ନେତାଙ୍କୁ ଦାୟୀ କରୁଛନ୍ତି ଜନତା। ଇନକେ ପୁରେ ଟପ୍ ସେ ବଟମ୍ କେ ନେତା, ରାହୁଲ ଗାନ୍ଧୀ ହୋ, ସୋନିଆ ଗାନ୍ଧୀ ହୋ, ପ୍ରିୟଙ୍କା ଗାନ୍ଧୀ ହୋ, ମଣିଶଙ୍କର ଅୟର ହୋ, କରଗେ ସାହବ ହୋ, ରଣଦୀପ ସୁରଜେୱାଲା ହୋ, ଉନକା ଏକ ମତ, ଏକ ହି ଅବଜେକ୍ଟିଭ ହେ, ଏକ ହି ଷ୍ଟ୍ରାଟେଜି ହେ କି ପ୍ରାଇମ ମିନିଷ୍ଟର କୋ ଗାଲି ଦୋ। ଅର୍ ୟେ ଇତନେ ବେବକୁଫ ଲୋଗ ହେ କି ଓ ସମଝ ନି ପା ରହେ କି ଭାରତ କେ ଯୋ ନିବାସୀ ହେ, କର୍ଣ୍ଣାଟକ କେ ଯୋ ନିବାସୀ ହେ, ପ୍ରଧାନମନ୍ତ୍ରୀ ମୋଦିଜୀ କୋ ରେସ୍ପେକ୍ଟ କରତେ ହେ, ଉନକୋ ପ୍ୟାର କରତେ ହେ, ଉନକା ବଡ଼ା ସମ୍ମାନ କରତେ ହେ। ଦେଶବ୍ୟାପୀ ବିରୋଧ ପରେ ନିଜ ମୁହଁର ଭାଷାକୁ ନୂଆ ଅର୍ଥ ପ୍ରଦାନ କରିଛନ୍ତି କଂଗ୍ରେସ ସଭାପତି। ସେ ପ୍ରଧାନମନ୍ତ୍ରୀଙ୍କୁ ନୁହେଁ ବରଂ ବିଜେପିକୁ ବିଷଧର ସର୍ପ କହିଥିଲେ ବୋଲି ସଫେଇ ରଖିଛନ୍ତି ଖଡ୍ଗେ। କିନ୍ତୁ ଏହି ସଫେଇ କ'ଣ କର୍ଣ୍ଣାଟକର ମତଦାତାଙ୍କୁ ସନ୍ତୁଷ୍ଟ କରିପାରିବ? କଂଗ୍ରେସ ପାଇଁ ସମର୍ଥନ ମାଗିବାକୁ ଯାଇ ନିର୍ବାଚନୀ ସଭାରେ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଅଶୋଭନୀୟ ଟିପ୍ପଣୀ ଦେଇ ଦଳ ପାଇଁ ପତନର କାରଣ ହୋଇଛନ୍ତି ଖୋଦ୍ ଦଳ ସଭାପତି। ଏପଟେ ଦଳ ସଭାପତିଙ୍କ ବୟାନ ଉପରେ ସଫେଇ ପରେ ସଫେଇ ରଖିଛନ୍ତି କଂଗ୍ରେସ ନେତା। କଂଗ୍ରେସ ପ୍ରେସିଡେଣ୍ଟ କାର୍ଗେ ସାହେବ ହାସ୍ ଅଲରେଡି କ୍ଲାରିଫାଇଡ୍ ହ୍ୱାଟ ହି ମେଣ୍ଟ ଆଣ୍ଡ ଦିସ୍ ଇଜ୍ ଦି ପ୍ରୋବ୍ଲେମ୍ ୱିଥ୍ ଦି ବିଜେପି ଗାଇଜ୍, ୱେନ୍ ଦେର୍ ଇଜ୍ ଅ କ୍ଲାରିଫିକେସନ୍ ଅଲ୍ସୋ ଦେ ୱିଲ୍ କିପ୍ ଅନ୍ ସ୍ପିକିଂ ଅବାଉଟ୍ ଦୋଜ୍ ପାଷ୍ଟ ଥିଙ୍ଗସ୍। ମିଷ୍ଟର କାର୍ଗେ ସାହେବ ହାସ୍ ବିନ୍ ଅ ଲିଡର ଫ୍ରମ୍ ଦି ଡାଉନଟ୍ରଡନ୍ କମ୍ୟୁନିଟି ଆଣ୍ଡ କର୍ଣ୍ଣାଟକାସ୍ ଟଲେଷ୍ଟ ଲିଡର ହିୟର। କର୍ଣ୍ଣାଟକ ନିର୍ବାଚନ ପାଖେ ଆସୁଥିବା ବେଳେ ନିର୍ବାଚନୀ ମୈଦାନରେ କଂଗ୍ରେସ ବିଜେପି ଆର୍ପାର୍ ଲଢ଼େଇ ଦେଖିବାକୁ ମିଳିଛି। ବିକାଶର ଛବି ଦେଖାଇ ବିଜେପି ଜନତାଙ୍କର ନିକଟତର ହେଉଥିବା ବେଳେ ମାଗଣା ଯାତ୍ରା, ମାଗଣା ବିଜୁଳି ପ୍ରତିଶ୍ରୁତି ସହ ଜାତିବାଦ ଓ ସଂରକ୍ଷଣକୁ ମୋହରା କରିଛି କଂଗ୍ରେସ। ଏପଟେ ଖଡ୍ଗେଙ୍କ ବିବାଦୀୟ ଟିପ୍ପଣୀକୁ ନେଇ ମୁଖ୍ୟମନ୍ତ୍ରୀ ବୋମାଇ କଂଗ୍ରେସକୁ କରିଛନ୍ତି ଷଣ୍ଢୁଆସୀ ଆକ୍ରମଣ। ଗୁରୁବାର କର୍ଣ୍ଣାଟକରେ କଂଗ୍ରେସ ସଭାପତିଙ୍କ ସାପ ଟିପ୍ପଣୀ ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ ବିଜେପି ନେତା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ସମେତ ବହୁ ବିଜେପି ନେତା କଂଗ୍ରେସକୁ ପାଲଟା ଆଟାକ୍ କରିଥିଲେ। ନିଜ ରାଜନୈତିକ ବସ୍କୁ ଖୁସି କରିବାକୁ ଯାଇ ଖଡ୍ଗେ ଭାଷାର ମର୍ଯ୍ୟାଦା ଭୁଲି ଯାଇଥିବାର ଅଭିଯୋଗ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶ କେ ଲୋକ କେ ସାମ୍ନେ ମଲ୍ଲିକାର୍ଜୁନ ଜୀ ଖଡ୍ଗେ ମାଫି ମାଙ୍ଗନା ଚାହିଏ। ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ କେ ଅଧ୍ୟକ୍ଷ ଜୀ ହେ, ରାଜ୍ୟସଭା ମେ ଲିଡର ଅଫ ଦି ଅପୋଜିସନ ହେ, ଅର୍ ବରିଷ୍ଠ ହେ, ବୁଜୁର୍ଗ ହେ, ସିନିୟର ହେ। ମଲ୍ଲିକାର୍ଜୁନ ଜୀ ଖଡ୍ଗେ ଜୀ ଏସେ ବୟାନ ଦେନା କଂଗ୍ରେସ କି ମାନସିକତା କୋ ଦିଖାତା ହେ, ଦର୍ଶାତା ହେ। ଅତୀତରେ ଯେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି କଂଗ୍ରେସ ନେତା ବ୍ୟକ୍ତିଗତ ଆକ୍ଷେପ କରିଛନ୍ତି, ନିର୍ବାଚନରେ ବିଜେପିକୁ ମିଳିଛି ବଡ଼ ସମର୍ଥନ ଆଉ କଂଗ୍ରେସକୁ ଲାଗିଛି ଶକ୍ତ ଝଟକା। ଆସନ୍ତା ମେ 10ରେ 224 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭା ପାଇଁ ନିର୍ବାଚନ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀଙ୍କ ବିରୋଧରେ କଂଗ୍ରେସ ସଭାପତିଙ୍କ ଟିପ୍ପଣୀର ପରିଣାମ ମେ 13 ତାରିଖରେ ସ୍ପଷ୍ଟ ହୋଇଯିବ ବୋଲି ଦାବି କରିଛି ବିଜେପି। ବ୍ୟୁରୋ ରିପୋର୍ଟ, ଅଗଷ୍ଟ ନ୍ୟୁଜ୍।